ହ୍ୟାଲୋ ପିଲାମାନେ, ଏହି ଭିଡିଓରେ ଆମେ ଭଗ୍ନାଂଶ ଅର୍ଥାତ୍ ଫ୍ରାକ୍ସନର ତୁଳନା କରିବା ଶିଖିବା। ଆଜି ଗାଁରେ ଏକ ପ୍ରତିଯୋଗିତା ହେଉଛି। ଦାଦା ଏଠାରେ ଏକ ଆୟତାକାର କ୍ଷେତ୍ରରେ ସମୁଦାୟ 36 କାଗଜ ଖଣ୍ଡ ବିଛାଇ ପକାଇଛନ୍ତି। ପ୍ରତିଯୋଗିତାରେ ସମସ୍ତ ପ୍ରତିଯୋଗୀମାନଙ୍କୁ 1 ମିନିଟର ସମୟ ଦିଆଯିବ। ଯେଉଁ ପ୍ରତିଯୋଗୀ ସବୁଠାରୁ ଅଧିକ କାଗଜ ଖଣ୍ଡରେ ତାର ନାଁ ଲେଖିବ ସେ ପ୍ରତିଯୋଗିତାରେ ବିଜୟୀ ହେବ। ପ୍ରତିଯୋଗିତାର ସଞ୍ଚାଳକ ବବନ ସମୟ ଆରମ୍ଭ ହେବାର ସଙ୍କେତ ଦେଲା ଏବଂ ସମସ୍ତ ପ୍ରତିଯୋଗୀମାନେ ଖୁବ୍ ଶୀଘ୍ର କାଗଜ ଖଣ୍ଡରେ ନିଜର ନାଁ ଲେଖିବା ଆରମ୍ଭ କରିଦେଲେ। ସମୟ ସମାପ୍ତ ହେଲା ଓ ଏବେ ଗଣିବା ଆରମ୍ଭ ହୋଇଛି। ଗଣିବା ଦ୍ୱାରା ଜଣାପଡ଼ିଲା ଯେ ସମୁଦାୟ କାଗଜ ଖଣ୍ଡ ମଧ୍ୟରୁ 1 বিভক্ত 3 ଗୋଲୁର ନାମ ଲେଖା ହେଇଛି। 2 বিভক্ত 9 ଶେର ଖାନ୍‌ର ନାମ ଲେଖା ହେଇଛି ଏବଂ 4 বিভক্ত 9 ଭୋଲାର ନାମ ଲେଖା ହେଇଛି। ପିଲାମାନେ, କ'ଣ ତୁମେ କହିପାରିବ କି ଯେ ପ୍ରତିଯୋଗିତାରେ କିଏ ବିଜୟୀ ହେଇଛି? ଆସନ୍ତୁ ପ୍ରଥମେ ଆମେ ଗୋଲୁର 1 କାଗଜ ଖଣ୍ଡରେ ନାମ ହେଇଛି ଦେଖିବା। ଗୋଲୁର ନାମ 36 1 বিভক্ত 3 ଭାଗରେ ଲେଖାଯାଇଛି। ପିଲାମାନେ, କ'ଣ ତୁମେ କହିପାରିବ ଏହା କେତେ ଖଣ୍ଡ ହେବ? ଏଠାରେ 3 ଏହି ସଂଖ୍ୟା ଆମକୁ ଦର୍ଶାଇଥାଏ ଯେ ଆମର ଥିବା ସମ୍ପୂର୍ଣ୍ଣ ଅଂଶକୁ 1 ସମାନ ଭାଗରେ ଭାଗ କରିବାକୁ ହେବ ଏବଂ 1 ସଂଖ୍ୟା ଏହା ଦର୍ଶାଇଥାଏ ଯେ 3 ଭାଗରୁ ଆମକୁ 1 ଭାଗ ନେବାକୁ ହେବ। ଏଠାରେ 36 ଆମର ସମ୍ପୂର୍ଣ୍ଣ ସଂଖ୍ୟା ଅଟେ। ଯଦି ଆମେ 36 3 ସମାନ ଭାଗରେ ବିଭକ୍ତ କରୁ ତେବେ ପ୍ରତି ଭାଗରେ କେତେ ଖଣ୍ଡ ଆସିବ? ବିଲକୁଲ ଠିକ୍, ପ୍ରତି ଭାଗରେ 36 × 3 = 12 ଖଣ୍ଡ ଆସିବ। ଏହିପରି 36 1 বিভক্ত 3 ଅଂଶ ହେଇଗଲା 12। ଗୋଲୁ 12 କାଗଜ ଖଣ୍ଡରେ ତାର ନାମ ଲେଖିଛି। ଏବେ ଶେର ଖାନ 36 2 বিভক্ত 9 ଅଂଶରେ ତାର ନାମ ଲେଖିଛି। କ'ଣ ତୁମେ କହିପାରିବ କି ଯେ ଶେର ଖାନ କେତେ କାଗଜ ଖଣ୍ଡରେ ନିଜର ନାମ ଲେଖିଛି? କ'ଣ ଏହା ଗୋଲୁର ଲେଖାଯାଇଥିବା ଖଣ୍ଡରୁ କମ୍ ବା ଅଧିକ? ଯଦି ତୁମେ ଚାହଁ ତେବେ ଏହି ଭିଡିଓକୁ ପଜ୍ କରି ଏହାର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେ ଏହାକୁ ବିଲକୁଲ ସଠିକ୍ ଭାବରେ ସମାଧାନ କରିଛ। 36 2 বিভক্ত 9 ପାଇଁ ଆମେ 36 9 ସମାନ ଭାଗରେ ବାଣ୍ଟିବା। ଏହିପରି ପ୍ରତି ଭାଗରେ 4 କାଗଜ ଖଣ୍ଡ ରହିବ ଏବଂ 2 বিভক্ত 9 ଆମକୁ ଏହି 9 ସମାନ ଭାଗରୁ 2 ଭାଗ ନେବା। ଏହି ଭଗ୍ନାଂଶ ଅର୍ଥାତ୍ ଫ୍ରାକ୍ସନର ଗୋଟିଏ ଭାଗରେ 4 କାଗଜ ଖଣ୍ଡ ରହିଛି, ତେବେ 2 ଭାଗରେ ହେବ 2 × 4 = 8 କାଗଜ ଖଣ୍ଡ। ଏହିପରି 36 2 বিভক্ত 9 ହେବ 8। ଶେର ଖାନ ସମୁଦାୟ 8 କାଗଜ ଖଣ୍ଡରେ ତାର ନାମ ଲେଖିଛି। ଗୋଲୁ 12 ଓ ଶେର ଖାନ 8 କାଗଜ ଖଣ୍ଡରେ ତାଙ୍କର ନାମ ଲେଖିଛନ୍ତି। ତେଣୁ ଗୋଲୁ ଶେର ଖାନ ଠାରୁ ଅଧିକ କାଗଜ ଖଣ୍ଡରେ ତାର ନାମ ଲେଖିଛି। ଆମେ ଏହାକୁ ଏପରି ଭାଗରେ ଭଗ୍ନାଂଶରେ ମଧ୍ୟ ଦେଖିପାରିବା। 1 বিভক্ত 3 2 বিভক্ত 9 ଠାରୁ ବଡ଼ ଅଟେ। ପିଲାମାନେ, କ'ଣ ତୁମେ କହିପାରିବ କି ଯେ ଭୋଲା 1 କାଗଜ ଖଣ୍ଡରେ ତାର ନାମ ଲେଖିଛି? ଏହା ଗୋଲୁ ଲେଖିଥିବା କାଗଜ ଖଣ୍ଡରୁ ଅଧିକ ନା କମ୍? ତୁମେ ଭିଡିଓକୁ ପଜ୍ କରି ଏହି ପ୍ରଶ୍ନର ଉତ୍ତର ଖୋଜିପାରିବ। ସାବାସ୍ ପିଲାମାନେ, ତୁମେ ଏହାର ଉତ୍ତର ବିଲକୁଲ ଠିକ୍ ଦେଇଛ। ଭୋଲା 36 4 বিভক্ত 9 ଭାଗରେ ତାର ନାମ ଲେଖିଛି। 36 4 বিভক্ত 9 ପାଇଁ ଆମକୁ 36
9 समान भागरे बांटिबाकु हबो। एही परी प्रति भागरे 4टी कागज खंड रहिबो एवं 4 विभक्त 9 रे आमकु एही 9टी समान भागरु आमकु 4टी भाग नबाकु हबो। एही भग्नांश बा फ्रैक्शन रो गोटिए भागरे 4टी कागजर खंड अछि तेनु 4टी भागरे रहिबो 4 गुणन 4 16 कागजर खंड तेनु 36 रो 4 विभक्त 9 हेउछि 16। भोला 16 ओ गोलू 12 कागज खंडरे तार नाम लेखिछि। एथि पई भोला गोलू ठारु अधिक कागज खंडरे तार नाम लेखिछि। आमे एहाकु एपरि भाबरे मध्य देखि पारिबा जे 4 विभक्त 9 1 विभक्त 3 ठारु बड़ अटे। भोला गोलू ओ शेर खान लेखिथिबा कागजर खंडकु भग्नांशरे एही परि भाबरे लेखि पारिबा। शेषरे भोला सबुठारु अधिक कागज खंडरे तार नाम लेखि प्रतियोगिता जीति गला। पिला माने एही पाठरे आमे भग्नांश द्वारा भागकु तुलना करिबा सिखिलु।